ଆଜ୍ଞା ଭାବନ୍ତୁ, ଆପଣ ଏକା ଗାଡ଼ି ଧରିକି ଯାଉଛନ୍ତି, ଏବେ ଯେଉଁ ରେଟ୍ରେ ପୁରା ସମାନେ ପୋଲିସ ଆଜ୍ଞା ଜାଗ୍ରତ ହେଇକି ଅଛନ୍ତି, ଏମିତି ଚିଲ ଟେକିଲା ଭଳିଆ ଟେକି ନେଇକି ଚାଲିଯିବେ କ'ଣ ଭାଇ? ହେଲମେଟ୍ କାଇଁ? ସ୍ପିଡ୍ ଡ୍ରାଇଭ୍ କରୁଥିଲୁ ବାପା ଏଡ଼ି, ତୋର ଲାଇସେନ୍ସ କାଇଁ? ସିଟ୍ ବେଲ୍ଟ କାଇଁ? ଏତା ଯଦି ନଥିବ ଏମିତି ଫାଡ଼ିଦେବେ ଯେ ଛାତି ପୁରା କ'ଣ ହେଇଯିବ, ପୁରା ଗୋଟେ ସପ୍ତାହର କମେଇ ପୁରା ନେଇଯିବେ ରେ ବାପା, 2000 ଟଙ୍କା ବଡ଼ କଷ୍ଟ ହେ ଭାଇ। କିନ୍ତୁ ଯଦି ଭାବନ୍ତୁ ଗୋଟେ ତୁଚ୍ଛା ନକୋଡ଼େ, ତାର କିଛି କାମ ଧନ୍ଦା ନଥିବ, ସିଏ RTOର ହେଇନଥିବ କି ପୋଲିସ ଆଜ୍ଞା ହେଇନଥିବ, ତୁମକୁ ରାସ୍ତାରେ ଅଟକେଇବ, କହିବ କି ତୋର ଗାଡ଼ିର ଏତା ଏତା ହେଇଛି, 5000 ଟଙ୍କା ବାକ ଫାଇନ୍ ଦେ, ତମେ ତାଟକା ହେଇପଡ଼ିବ। କିଅଣ କହିଲେ ରେ ବାପା, 5000 ଟଙ୍କା? ଏ ବାପରେ, 5000 ଟଙ୍କା ମୁଁ କେଉଁଠୁ ଆଣି? ଏତା କହିଲା ଭିତରେ ତୋ ମୁଣ୍ଡରେ ପିସ୍ତଲ ଲଗେଇଦେବ। ତାପରେ କ'ଣ, ମୁଁ ତ ପୁରା ଧୂଆଁ ହେଇଯିବି ଦେ ଗୋପାଳ। 1-5000, 2 ପିସ୍ତଲ ଭାଇ, ସେ ଭାଇର ଅବସ୍ଥା ବି ଖରାପ ସେମିତି। ସେ କହିଲା ମୋ ପାଖରେ ଆଜ୍ଞା ପଇସା ନାହିଁ, 2000 ଟଙ୍କାଟେ ଅଛି, 90 ହେଲେ ଆକା ନିଅ। ହେଲେ ସିଏ କ'ଣ କହିଲା, ନା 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 ହେଇପାରିବନି, ତୁ ଆକା ପଇସା ଦେବୁ। ତାହିଁରେ ସେ କହିଲା ଭାଇ ଆଉ ନାଇଁ, ପରେ ଦେବି ବୋଲି କହିଲେ, ଫାଇନ୍ କାଟିଦିଅ ହେଲେ କହିଲା। ତାକୁ ଆକା ପଇସା ଦେଇକି ଆଗକୁ ଆଗକୁ ଗଲା। ହେଲେ ତାହିଁରେ ଯାଇକି ଦେଖିଲା ବେଳକୁ ସତ ପୋଲିସ ଆଜ୍ଞା ଆଉ RTO ସାର୍ ଅଛନ୍ତି। ଇଏ ଭାଇନା ଯାଇ କହିଲେ, ଆଉ ଭାଇନା କ'ଣ କହୁଛ, ଆଉ ମୋର ସେଇଠି RTO ବାଲା ଜଣେ ଧରିକି ଆକା ମୋ ମୁଣ୍ଡରେ ପିସ୍ତଲ ଲଗେଇ ଏତା କରିଦେଲି। ହେ ବାପା, ସେମାନେ ପୁରା ତାଟକା, ଏଇଟା କ'ଣ କଲା? ହେଲେ ସେମାନଙ୍କୁ ବୁଦ୍ଧି ଦେଲେ ସେ ନୋକଟାକୁ ଆକା ପୋଲିସ ଆଜ୍ଞା ବୁଦ୍ଧି ଦେଲେ, ଯାହା ହେଲେ ତାକୁ କହେ କି ଫୋନ୍ କରେ ଯେ ମୋର ଏଟା ATMରୁ ଟଙ୍କା ଉଠେଇକି ତତେ ଦେବି, ହେଲେ ଟଙ୍କା ଉଠେଇବା ନାଁରେ ତାକୁ ଆକା ଡାକେ ତାକୁ ଧରିବା। ଜାଲରେ ମାଛ ଫସିଗଲା। ତାପରେ ତାକୁ ଫୋନ୍ କରି ଡାକିଲା, ତାପର ଅବସ୍ଥାଟା ଦେଖନ୍ତୁ। ଆଉ ସେ ରସିକ ନାଗର ଚୂଡ଼ାମଣି, ହଇ ରେ ତୁ କଣ କଣ ମାରିଦେଲୁ? ଏତିକି ମୂର୍ଖୁଡ଼ା, ମୁଣ୍ଡରେ ଡୁପ୍ଲିକେଟ୍ ପିସ୍ତଲ ଲଗେଇକି ପଇସା ଲୋକମାନଙ୍କଠୁ ଝଡ଼େଇବାକୁ ବସିଛୁ, ଏତିକି ତ ମୁଣ୍ଡରେ ଗୋବର ପଶିଛି ଯେ ଯେଉଁ ଲୋକ ତତେ ପଇସା ଦେବ ସେ ଫୋନ୍ କରି ଡାକିବ, ଆ ପଇସା ଦେଇ, ତୁ କିଏ କି ବାପା? ତୁ RTO ପରା, ହଁ ତୋ ଭଳିଆ RTO ଯଦି ଜଗତରେ ରହିବ ନା, ପୁରା ସମସ୍ତଙ୍କ ଗାଡ଼ି ଭାସିଯିବ ବିନା ବନ୍ୟାରେ। ଏ ଆପଣମାନେ ଭାବୁଥିବେ କି କେତେ ମହି ଅଛି ନୋକଟା କିଏ ଦେଖୁନାହାନ୍ତି? ଲୋ ଗୋପାଳ, ଆରେ ଭାଇ ଭଲ ଚିକଣିଆ ଚେହେରାଟା ତ ପାଇଛୁ, ଆରେ ମିଲିଟରୀରେ ଗଲା ଭଳିଆ ଲାଗିଛୁ। ଓହୋ, ସେ ଚେହେରାର ଫାଇଦା ଉଠେଇ ଦେଇ RTO ଯାଇଛନ୍ତି। ନେ ବାପା, ଏବେ କିଏ ମାମୁଁ ଘର ଯା, ସେଇଠି ପୁରା ପଇସା ଦଉଥିବୁ, ଆଉ ତୋ ପିସ୍ତଲକୁ ତତେ ଭାଙ୍ଗିଦେବେ ମାମୁଁ ମାନେ, ଯା ହେଇ। ସାର କ'ଣ କହିଲେଣି ଶୁଣନ୍ତୁ। ବରଗଡ଼ ବାଇପାସ୍ ପଟେ ଚେକିଂରେ ଥିଲୁ, ଆମକୁ ଜଣେ MH ନମ୍ବରର ଗାଡ଼ି ର ଡ୍ରାଇଭର ଆସିକି ଅଟକେ ଆସିକି ପାଖରେ ପହଞ୍ଚିଲେ, କହିଲେ କି ମୋ ପାଖରୁ ଜଣେ ପଛରୁ ବାଇକ୍ ଧାରି ଲୋକ ଆସିକି ମୋତେ ଫୋନ୍ କରିକି କହୁଛି କି ହେଉଛି ଅଟକେ, ପ୍ରଥମେ ଅଟକେଇଲା, ଅଟକେଇକି ତାକୁ ଦେଖେଇଛି, ପିସ୍ତଲ ଦେଖେଇଛି, ତା ପାଖରେ ଗୋଟେ ପିସ୍ତଲ ଥିଲା। ଏବେ ଥାନାରେ ତାକୁ କହୁଛନ୍ତି କି ଏଇଟା ନକଲି ବୋଲି, କିଛି ତା ପାଖରୁ ପଇସା ନେଇଛି, ସେ କହୁଛି 5000 ଟଙ୍କା ତା ପାଖରୁ ନେଇଛି। ତାପରେ ତା ମାଲିକ ପାଖକୁ ଫୋନ୍ କରିଛି ଯେ କି ଆଉ କିଛି ପଇସା ତା ଆକାଉଣ୍ଟକୁ କ'ଣ ମାଗିଛି। ଯାହା ହଉ ଆଜ୍ଞା, ଆପଣ ଏତିକି ଚାଲାକି କାମ କଲେ ସେତିକି ବହୁତ ବଡ଼ କଥା, କିନ୍ତୁ ଯେଉଁ ଭାଇନାଙ୍କ ସହିତ ହେଇଛି ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏକ ବାଇକ୍ ବାଲା ରୋକା ବୋଲା ମୁଁ RTO ହୁଁ, ବୋଲା ଗାଡ଼ି ରୋକୋ, ମୁଁ ଗାଡ଼ି ରୋକ ଦିଆ, ଉସ୍କେ ବାଦ ବୋଲା ଏଣ୍ଟ୍ରି ଦୋ, ଏଣ୍ଟ୍ରି ନାଇଁ ଦିଆ ତୋ ମେରେ କନପଟି ପେ ଗନ୍ ସଟା କର 5000 ରୁପିଆ ଛିନ୍ କର ଲେ ଗିଆ। ଫିର ଆଗେ ମୁଁ ଜବ ଆୟା ତ ଦେଖା RTO ସାର୍ ଖରେ ଥେ, ଉନସେ ମୁଁ ବୋଲା ସାର୍ ଐସା ଐସା ମେରେ ସଙ୍ଗ ଘଟନା ହୁଏ। RTO ସାର୍ ଫିର ବୋଲେ ଫୋନ୍ କରୋ ଉସ ଆଦମୀ କୋ, ଫିର ମୁଁ ଫିର ଫୋନ୍ ଲଗାୟା ଆର୍ ବୋଲା କି ଅର୍ ଆଜାଓ ପଇସା ନିକାଲା ହୁଁ ATM ସେ ଆଗେ ପଇସା ଅର୍ ଲେ ଲୁ, ଲେକିନ କେସ୍ ମତ କରନା। ବୋଲା 27500 କା ତୁମାରା ଚଲାନ ହୋଗା, କଲ ସୁବହ 10 ବଜେ ଚଲାନ କରୁଙ୍ଗା। ତ ସାର୍ ବୋଲେ କି ଏକ କାମ କରୋ, ଉସକୋ ବୁଲାଓ, ପଇସା କେ ବହାନା ଦେକର ଉ ଆଏଗା। ତୋ ଆୟା ଉସକୋ ଫିର RTO ସାର୍ ପକଡ଼େ ଆର୍ ଲେକର ଥାନା ଦିଏ। ଆଜ୍ଞା, ଭାଇନାଙ୍କର ଭାଗ୍ୟ ଭଲ ଥିଲା ବୋଲେ ସିଏ ସତ ହାବୁଡ଼ରେ ପଡ଼ିଲେ। ଆଉ ଏ ଭାଇନା, ଭାଇ ତମେ ଚୋରି କରିବାକୁ ଆଇଥିଲ, ଡକେତି କରିବାକୁ ଆଇଥିଲ, ହେଲେ ତମ ମୁଣ୍ଡରେ ବୁଦ୍ଧି ନାହିଁ। ହଁ, ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଆଜି ଆଲୁଅ ପଡ଼ିଯାଇଛି, ଆଉ ତା ପିଠିରେ ବି ଆଲୁଅ ଲଗେଇଦେବେ ପୋଲିସ ମାମୁଁ।